ତମେ ତ କୋଉଠିଥିଲ ମୁଁ ତମକୁ ଢେର ଦିନ ହେଲା କନେଇ ଗେଲ ଆଇଲ ବେଲ ମତେ ଅଟକାଅ ନା ତମେ ମୁଁ ଟିକେ ଧରି ଦଉ ଢେର ଦିନ ଧରିନେଇ ବେଲ ଆଇଲ ଏଇ ଆମ ଫ୍ୟାମିଲି ମ୍ୟାଟର ତମେ ଆଧାରେ ଏଣ୍ଟ୍ରି ଫେୟାର କରନା ଆଧାରେ ଏଣ୍ଟ୍ରି ଫେୟାର କରନା ତମେ ମାଲ ପିଅ ଚାଖଣା ଚାଖ ଆମ୍ବୁଲ ସେଟା ମେ ମାସରେ ପଶି ଗୋଟେ କାମ କର ମାଲ ପି ଦେଇ ମୋ କାଖ ଶୁଣି ଦବା କାଖ ଶୁଣି ଦବା ଚାଖଣା ହଉ ତୁ କଣ ରାଇମନ ଭଳିଆ ଧରୁଛୁ ରେପ ସିନ୍ କରିବୁ ନା କଣ ମୁଁ ରେପ ସିନ୍ ବହୁତ କରିଛି ଆଗରୁ ନବଲେ ଅନାନି ହାଟି ଓଣାରେ ଜୋତେ ମାଷ୍ଟରାରେ ତ ଭୂଗୋଳ ପଢ଼ାଟା ମତେ ଜମା ଭଲ ଲାଗିଲାନି ଲୋ ମୁଁ ତତେ ଏବେ ଇତିହାସ ପଢ଼ାଇବି ତ ପଢ଼ିବୁ କି ନାହିଁ ତମେ ୟା ଭିତରେ ଏତେ ଡେଭଲପ କଲ ମାନେ ମୁଁ ଚିନ୍ତା କରିବାନି ମୋ ବେଳ ଯାଇକି ରାୟମନ ପାଖାପାଖି ଧରିଗଲାଣି ରାୟମନ ସାର୍ ଆଜି ସ୍ୱର୍ଗରେ ଅଛନ୍ତି ତାଙ୍କ କଥା ଭାରି ମନେ ପକାଉଛ ମୋର ଆଜି ତାଙ୍କ କଥା ମନେ ପଡ଼ିଲେ ମୁଁ ଫାଇନାଲ ଆଜି ତମକୁ ରେପ୍ କରିବି ଆଜି ରେପ୍ କରିବେ ମୋର ରାଇସାର କଥା ମନେ ପକାଇଲେ ମୁଁ ରେପ୍ କରିଦେବି ମୁଁ ବେଲ ନୁହଁ ତୁମ ବେଳ ମୁଁ ଆଜି ରେପ୍ କରିବା ବେଲ ନା ମାଟି ତ ଖରାପ ମୋ ବେଳ ମା ପରିଷ୍କାର ପ୍ରମାଣ ହେଲା ତୁମ ବେଲ କାହିଁକି ନା ମୋ ବେଲ ଯୋଉ ଯୋଉ ପଏଣ୍ଟକୁ ମାରେ ସେଇ ପଏଣ୍ଟକୁ ଚୌକି ମାରୁଛୁ ନିହାତି ମାର କଥା ସେପଟେ ମାର କହୁଛୁ ସେପଟେ କଥା କହୁଛୁ ମାର ମାରିକି ମୋ ବେଲ କଖାରୁ ବଢେଇ ଦେଇଛି ବିଶ୍ୱାସ କରିବ ଗୋଟେ ବହି ତାଉ ବଢିଛି ନା ଆଉ ଡେରି ଗଲା ଆଇଲୁ ଡେରି ଗଲା ତ ଆମେ ବେଲ तुझे देखा तो ये जाना सनम प्यार होता है दीवाना सनम अब यहाँ से कहाँ जाए हम तेरी बाहों में मर जाए हम I love you, Bello. बारे में तो काय से भी पूछो मुंडे दिने लाई निकलो Bello. असो. बारे से बे कोरा माइक ने कुंडो चोरे रे मा Bello. मा Bello कोने शांति से बोला के बात में जब चाटी को मा शांति से सुरक्षा रे तू रे क्या हो हां काहे तुरे की रोइबो वो कापाई देना और कापाई अंगूर हां केके जना में तू करगी हां और इतनी कितनी ना होसी तो मिशन सुनो और इतनी कितनी ना होसी कापाई पिछली कापाई बेतना और कापाई चांपोड़ सब कुछ मैं मानने में करे और अलग अलग ना सके सब स्वामी अरे काय मोटू के दे स्वामी आ तू कोन भाबछ तू मेरे गोटे स्वामी मु सावित्री तो सत्यवान अच्छा बाबू स्वामी मानोडो तू ले सानो एक नंबर गवर्नमेंट चाकरिया पुलिस वाला भाबे तेरी सुना गोड़ारे कुत्ती पकेइबो हेले कोड़ मो मास शेष को दरमा पैसा नियटा ताकू छाडी ठाक देल दा 3 नंबर वाला को धरने बहुत बड़ लगा 3 ट्रक चौकार 12 साइकिल हेले कोड़ हो जुआडे गली चाली चाली का गली काय चले आ कोन केई नथिला सेडा चोरा जगाड़ी नो कोपाड़िया ए छोरा कोपाड़िया बहुता करतेला अरे 3 4 5 6 7 8 तू से देखिया को गोजरू हेले को काम बनवा तोते चढ़ी अबे 9 नंबर लाई लगी ना तू आटा होता काय जाइलुनी भाई एटा माइकिना ना महिंद्रा ट्रैक्टर ये टाणी वाले एक नंबर टाणूचू ये गोइता काय
ମାଲୋ ମା କୋଉଠି ଥିଲୁ ତୁ? ଇଏ ସିନା ଦେଖାଯାଉଛି ନାରୀର ଥାଟ, ଇଏ ଛତର ଖାଇ ଘଇତା ମାରି ପାଟ। ପଡିଗଲା। ଆରେ ବାରି ବସ ବୁଢା ଅନେକ ଚଢିଛି ତମରେ ଜାଣିଛୁ ନା ମୁଣ୍ଡ ଘର ମୋର ସେଇଠି ତ ଜାଣି ପାରୁନା କିଛି ବେଲା ଶୁଣ ମୁଁ ତମ ଯାହା କହିଲି ଏଇଟା ଜୋକରେ କହିଲି ଜୋକ୍ ଜଷ୍ଟ ଜୋକ୍। ଆଚ୍ଛା ବେଲା ମନେ ପକେଇଲ ମୁଁ ତମର କେତେ ଭଲ ପାଏ କେତେ ସେବା କରେ ତମର ମନେ ପକା। ତମେ ସେଇ ଗୋଡକୁ ପଡି ଯାଇ ମନେ ପକଉ ସେଇ ଗୋଡକୁ ପଳେଇ ଯାଇ ମନେ ପକା। ଦେଖ ମୋ ମାଇକ ସାର କଥା ତାକୁ ବେଲିନି ସାର୍ ତତେ ବେଲିନି ନିରବତା ରକ୍ଷା କର କାଉଳିଆ ହବନି। ଆମେ ଶୃଙ୍ଖଳିତ ଭାବରେ ଫାଇନାଲ କରିବା ଇଏ ମାଇକ ପକା। ଆଉଳିଆ କିଏ ହଉଛି? ନା ଶୁଣ ବେଲ ଦେଖ ଆମେ ଯେତେବେଳେ ବିବାହ ବାର୍ଷିକୀ ପାଳନ ବେଳେ ଆମେ ଏତେ ଦିନ ରହିଲେ ମାନେ ବାର୍ଷିକ କୋଉଠି ପାଳନ ତ କରୁନାହାନ୍ତି। ତ ମାସିକ ପାଳନ କରୁଥିଲି। ମୁଁ ମାସିକିଆ ପାଳନ ମାସିକ ପାଳନ। ଆଚ୍ଛା ବେଲ ତମେ ଯେତେବେଳେ ଯାହା ମତେ କାମ ବରାଦ କର ତମର ସବୁ କାମ ମୁଁ କରିନି ମନେ ପକେଇଲେ ସୋରିଷ ତେଲ ରସୁଣ ମାରି ଘଷି ଦଉ ଏ ଲୁଗାପଟା ସଫା କରିବାକୁ କରିଦିଏନି। ବାସନ ତମେ ସକାଳେ ଶୋଇଥାଉ ମୁଁ ବେଡଟି ନେଇ ତମ ମୁହଁରେ ପୁରେଇ ଦିଏନି। ତାପରେ ମାସକୁ 7 ଦିନ ମୁଁ ଠାକୁର ପୂଜା କରେନି। ନିଜେ କୁହ ତମେ କେତେ ଖଣ୍ଡ ବର୍ତ୍ତମାନ ପିନ୍ଧିଛ ମୁଁ କହିଦେବି ସେ ସବା କହିପାରିବ? କେତେ ଖଣ୍ଡ? ଆମେ ସବୁବେଳେ 5 ଖଣ୍ଡ ପିନ୍ଧୁଛୁ ବେଳେ ବେଳେ 6 ଖଣ୍ଡ। ସେ ସବା କହିପାରିବ? ମୁଁ କଣ ତାର ସେବା କରୁଛି କହ? ମୁଁ କଣ ସେବା କରେନି? କଣ ସେବା କରୁଛୁ? ତୁ କହିଲୁ ତେଲ ମାରି ଘଷିଛୁ, ଶଳାଟାକୁ ଚିପିଛୁ। ମୁଁ ତାକୁ ଗାଧେଇ ପଛୁ ଚିପିଛି ତା ଭୋଟା ମାଂସ ପଚି ଆଉ ଦର୍ଜ କାଢିଦେଇଛି। ମୋର ସବୁ ସ୍ୱାମୀ ମାନେ ଯାହା କରୁଥିଲେ ତମେ ଦି ଜଣ ସେଇଆ କରୁଥିଲ। ଅଧିକାଟା କଣ କରୁଥିଲ? ତମେ କୋଉ ଗାଈର ଗୋବର କହିଲ? ମତେ ଛାଡ ମୁଁ ଯାଉଛି କାମ କହିପାରିବିନି। ପଳେଇ ଯାଇ ହବ ନାଇଁ ତୁ ମୋ ବେଲ ମୋ ସାଙ୍ଗେ ରହିବୁ ହେଲୋ ଅଙ୍ଗୁର ମୁଣ୍ଡା ତିନି ସାଙ୍ଗେ ତୁ ସେ ପରମାଇକ କୁଣ୍ଡାଟା ତୁ କୁଣ୍ଡାଟା ତୁ ପରମାଇକ ହଁ ମୁଁ ତମ ଘରକୁ ଯିବି ଆଉ ତମ ଘରେ ବି ଯିବି। ଶୁଣ ମୁଁ କହୁଛି ତାର ମର୍ଣ୍ଣିଂ ସିଫ୍ଟ ମୋର ଡେ ସିଫ୍ଟ। ଅନେଇଲା ବାବା ହେଲେ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଏଇ ଯୋଉ 6 ନମ୍ବର ବାଲାଟା ଗୋଟାଏ ଦେଇଥିଲା ଖାଲି ମାଗୁଛି ବସେଇ ଉଠେଇ ଦଉନି କରିକି ମୁଁ ଗୋଟାଏ ଦେଇଦେବି 1000 ଟଙ୍କା ନେଇଥାଅ। ଏ ହଜାରେ ନୁହଁ ପୁରା ଲକ୍ଷେ ମୁଁ ଦେବି ତମେ ଦବ କିଛି ନାହିଁ ମୁଁ କିଡନୀ ବିଲ୍ଡିଂ ଲାଭ ହବନି। ତମେ କଣ କରିବ? କିଡନୀ ବିଲ୍ଡିଂ କିଡନୀ ମଦ ପିଇବି କି ଆଉ ଭିତରେ କିଛି ନାହିଁ। ଶୁଣ କିଡନୀଟା ଆକ୍ଚୁଆଲି 5 ରୁ 6 ଲକ୍ଷ ହବା କଥା ଯେହେତୁ ମଦୁଆ କିଡନୀ ଟଙ୍କା 2 ଲକ୍ଷରେ ଯିବନି 2 ଲକ୍ଷର ମୁଁ ଲୋକ ଠିକ କରି ବିକିଦେବି ଗୋଟେ କିଡନୀ ଚାଲିଯାଉ କଣ ଚାଳ ଅଛି ବାଳ ଅଛି ଆମ୍ବୁଲ ଚାଟିକିରି ମାଲ ପିଉଛୁ ଏ ଶଳା ଲୋକେ ଦବ। ତୁ କଣ ଭଲଟା ଯେ ମୁଁ ଫୋନ କରି ପିଲେ ଫୋନ ପେ ନମ୍ବର କହିଲେ ହଁ ଲେଖ 9588 ମୁଁ ପକେଇ ଯିଏ ମୋ ପାଖକୁ 1 ଟଙ୍କା ପଠେଇବ ମୁଁ ତାର ମନେ ରହିଲା ତ ଆସି ମୁଁ ଟଙ୍କା ନେଇ ତା ଘର ଦେଇକି ଆସି ମୁଁ ବା ସାଙ୍ଗେ ଫୋନରେ ପିଲି ତୁ ପେଲୁ ଶ୍ୟାମ ଅଙ୍ଗୁରୁ ଶ୍ୟାମ ବେଲ ଶ୍ୟାମ ଅଙ୍ଗୁରୁ ଶ୍ୟାମ ବେଲ